ମୁଁ ଆଶିଷ କୁମାର ପଣ୍ଡା UNMISSOର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ସମସ୍ତେ 13ରୁ 15 ତାରିଖ ହର୍ ଘର୍ ତିରଙ୍ଗା ଯୋଜନାରେ ସମସ୍ତେ ନିଜ ନିଜ ଘରେ ଗୋଟେ ଗୋଟେ ତିରଙ୍ଗା ଲଗାଇବା। ଏ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ମିଶନ ଶକ୍ତି ଜରିଆରେ ମାଗଣାରେ ତିରଙ୍ଗା ଉପଲବ୍ଧ କରିବା ପାଇଁ ଏବଂ ତା'ର ମଧ୍ୟ ଆମେ ସୁଯୋଗ ଉପଭୋଗ ନେବା, ନିଜ ଘରେ ଗୋଟେ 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 ଲଗାଇବା ଏବଂ ଆମ ଭାରତ ବର୍ଷକୁ ତା'ର ଗୋଟିଏ ସ୍ୱତନ୍ତ୍ର ପରିଚୟ ପ୍ରଦର୍ଶନ କରିବା। ବନ୍ଦେ ମାତରମ୍।